ଏତେ ମନ୍ତର ଯନ୍ତର ଭିତରେ ବଢ଼ିଉଠୁଥିବା ଓଲେଇର ସନ୍ଧାନ ଶୁଆଟି କେମିତି ପାଇଲା ସାରି ବୋଉ ଜମାରୁ ବୁଝିପାରେ ନାହିଁ ଗୋଟିଏ ପଞ୍ଜୁରୀ ଭିତରେ ବଞ୍ଚୁଥିବା ସାରିକୁ ଦୂର ଆକାଶର ଶୁଆ ଯେ ଦିନେ ଆବିଷ୍କାର କରିବ ସେ ଏକଥା ସ୍ୱପ୍ନରେ ମଧ୍ୟ ଭାବିପାରିନି ଭାବି ହୁଏନି ବୋଲି କ'ଣ ଘଟଣା ଘଟିବନି ପ୍ରଶ୍ଵାସ ଟାଣି ହେଉନି ବୋଲି କ'ଣ ପବନ ବୋହିବନି ସାରି ବୋଉ କେବେ କ'ଣ ଭାବିଥିଲା ଯେ ତାର ପ୍ରାଣଧିକା ଝିଅ ସାରିକାକୁ ସେ ବାହାଦେବ ହିମାଚଳ ପ୍ରଦେଶରେ କେବେବି ଭାବିନଥିଲା କିନ୍ତୁ ସେୟା ତ ହେଲା ଜୋଇ ପରିମଳ ଘର ହିମାଚଳ ପ୍ରଦେଶରେ ଡାକ୍ତରୀ ପଢ଼ିବା ବେଳେ ସାରିକା ସହିତ ଚିହ୍ନା ପରିଚୟ ସେହି ପରିଚୟ ଦିନେ ବଢ଼ିଲା ବାପା ବୋଉଙ୍କ ସାଥିରେ ସାରିକା ପରିଚୟ କରାଇ ଦେଇଥିଲା ପରିମଳର ବାହାରି ଭାର ପିଲା ମାତ୍ର ତାକୁ କଦାପି ଜୋଇଁ ରୂପରେ ମାନି ପାରୁନଥିଲେ ବାପା ଓ ବୋଉ ସାରିକା ବି କମ୍ ଯାଏନି ଏମିତି ଧନୁଭଙ୍ଗା ପଣ କଲା ଯେ ସାରି ବୋଉ ତାକୁ ଜ୍ୱାଇଁ ମାନିବାକୁ ବାଧ୍ୟ ହେଲେ ଛାତି ଭିତରର ଶହ ଶହ ଆଛା ଛାତି ଭିତରର ଶହ ଶହ ଆଶା ଛିଞ୍ଚତର ହୋଇଗଲା ମରିହଜିଗଲା ଅନେକ ସ୍ୱପ୍ନ ତଥାପି ସେମାନେ ବାହା କରାଇ ଦେଲେ ଧୂମ୍ଧାମରେ ବାହାଘର ହେଲା ସ୍ୱପ୍ନ ସବୁ ଅକୁଆ ରହିଗଲା ବାସ୍ନା ସବୁ ମହକିବା ପୂର୍ବରୁ ରୁନ୍ଧି ହୋଇଗଲା କନ୍ୟା ବିଦା ହୋଇଗଲା ସାରି ବୋଉ କିଛି କରିପାରିଲାନି ଶିକ୍ଷିତା ଝିଅର ମା ସେ ସ୍ୱର ଲମ୍ବାଇ ସେ କଳି କରିପାରିବନି ଜେସାଙ୍ଗି ପାରିବନି ତେଣୁ ପଣତକାନିକୁ ପାଟିରେ ମାରି ସେ କେବଳ ଜଳ ଜଳ ହୋଇ ଅନାଇ ରହିଲା ସାରିକାର ମୋଟର ଗାଡ଼ିକୁ ସାରିକା ପରିମଳ ସାଥିରେ ବାହାରିଗଲା ସାରି ବୋଉ କେମିତି ବୋକା ହୋଇଗଲା କାହାରିକୁ କିଛି କହିପାରିଲାନି ଯେମିତି କହିବାର ସମସ୍ତ ଭାଷା ହଜିଯାଇଛି ତା ଭିତରେ ବହୁଦିନ ପରେ କଥା କୁହାଗଲା ଓଲେଇ ବହୁଦିନ ପରେ କଥା କୁହା ହେଲା ଓଲେଇ ତା ପାଟିର ବୋଉ ଶବ୍ଦରେ ଚେତି ଉଠିଲା ସାରି ବୋଉ କ୍ରମେ ଆପଣେଇ ଗଲା ଗୋଟାପଣେ ତା'ର ପଞ୍ଜୁରୀ ସଫାସୁତୁରା ଗାଧୁଆ ପାଧୁଆ ଖିଆପିଆ ପ୍ରଭୃତି ଭିତରେ ସାରି ବୋଉ ସତେ ଯେପରି ନୂଆ ଜୀବନ ପାଇଲା ଏତେ ଆପଣ ଓଲେଇକୁ ବୋଉ ଉତୁଳା କରି ତୋଳୁଥିବା ଶୁଆଟିକୁ ସେଇଥିପାଇଁ ସାରି ବୋଉ ଜମାରୁ ଦେଖିପାରୁନଥିଲା ଅଳପେଇ ସେ ରଇଜଳା ଗୋଟିଏ ନବରଙ୍ଗ ଲଗାଇଛି ତେବେ ଏମିତି ଶୁଆ ଗୌଡ଼େଇବା ଓ ଓଳେଇକୁ ଆକଟ କରିବାକୁ ଯାଇ ସାରି ବୋଉ ମୁଣ୍ଡରେ ଗୋଟିଏ ନୂଆ ଭାବନା ଖେଳିଗଲା ଆସୁଥିବା ଶୁଆଟିକୁ ଧରିନି ଧରିନେଲେ କେମିତି ହୁଅନ୍ତା ଯେ କୌଣସି କାଇଦାରେ ଧରି ନେଇ ଓଲେଇର ପଞ୍ଜୁରୀ ଭିତରେ ପୁରାଇ ଦେଇ ହୁଅନ୍ତା ଉଭୟଙ୍କ କଲବଲ ପଣ ଶେଷ ହୋଇଯାଆନ୍ତା କଥାଟି ଭାବିଲା କ୍ଷଣି ମନେ ମନେ ସାରି ବୋଉ କେମିତି ଟିକିଏ ଉଲ୍ଲୁସି ଉଠିଲା ଶୁଆ ଆସିଲେ ସେ ଆଉ ବାହାରକୁ ବାହାରିଲାନି କିମ୍ବା ଗୋଡ଼େଇ ଗଲାନି ଖାଇସାରି ଯେମିତି ଗଡ଼ ପିଉଡ଼ିବା କଥା ସେମିତି ଗଡ଼ ପିଉଡ଼ିଲା ଆସୁ ଘର ଭିତରକୁ ଆସୁ ସେ ସାହସ ବଢ଼ିଲା ସିନା ସେ ଘର ମୁହାଁ ହେବ ସୁତରାଂ ଶୁଆର ଡାକ ଶୁଣିଲେ ସାରିବ ଆଖିବୁଜି ପଡ଼ିରହିଲା ସେମିତି ଶୋଇଯାଇଛି ତା ଛଳନାଟ ଉପଯୋଗୀ ସାବ୍ୟସ୍ତ ହେଲା ଆଖିବୁଜି ପଡ଼ି ରହିଲେ ବି ଶୁଆର ଡାକ ପ୍ରତି କାନ ଡେରିଥାଏ ସେ ଶୁଆ ପାଖେଇ ଆସୁଛି ସଦର କବାଟ ଡେଇଁ ବୈଠକ ଘରୁ ଭିତରକୁ ପଶି ଆସି ଉଠୁଛି ସାରି ବୋଉର ମନଟା କୁରୁଳି ଉଠୁ ରହିରହି ଆଉ ଟିକିଏ ସାହସ ହେଉ ଦେଖିବା କେମିତି ଧରଣା ଦେବ ଏମିତି ମନେ ମନେ ଭାବି ସାରି ବୋଉ ଶୋଇପଡ଼େ ନିଦ ଘାରିଯାଏ ଉଠିଲା ବେଳକୁ ଗଡ଼ିଯାଇଥାଏ ବେଳ ସେଜ ଉଠାଇଲା ବେଳକୁ କେମିତି ଧକ୍କା ଧକ୍କା ଲାଗିଲା ଆଉ ମନ ହୁଏନି ପାଇଟି ସର କରିବାକୁ ଭାରି ଅଳସ ଲାଗେ ଶୁଆଟି ଉଡ଼ିଯାଇଥାଏ ନିଜ ଭିତରର ସରସତା ଓ ସତେଜପଣକୁ ଖୋଜି ପାଇନି ସାରିବୋଉ ଦିନୁ ଦିନୁ ଅଳସପଣ ବଢ଼େ କାଇଲି ଲାଗେ କିଛି ଟୋପାଏ କରିବାକୁ ଜମାରୁ ଇଚ୍ଛା ହୁଏନି ସବୁବେଳେ ଖାଲି ଶୋଇବାକୁ ମନ ହୁଏ ସେମାନଙ୍କ ଅଲକ୍ଷ୍ୟରେ ନଜର ରଖୁଥିବା ସାରିବାପା କଥାଟିକୁ ଠିକ୍ ବୁଝିପାରିଥାନ୍ତା ମଣିଷଟା ଏମିତି ଭାଙ୍ଗି ପଡ଼ିଲା କାହିଁକି ইয়াডু চিয়াডু পাপগ্ৰাসে মনকো তে চাৰি বৌৰ শৈবা জাগা কাছি কেই আৰে দেখিল এই শুয়াটা ঘৰ ভিতৰক হগিমুতি কেতি একাকাৰ কলি কথা শুনি ধড়পড উঠে চাৰি বৌ সেই ৰৈজে ৰৈজু ক' কি আছে বাৰুক অৱশ্য শু চেঠি ন থাকে দুই চাৰি জাগাৰে শু হগিছে ঝাডুটাই ধৰি ওলাই গেলা বেলেগ ସାରିବୋ ଆବିଷ୍କାର କରେ ଦୁଇ ଚାରି ବୁନ୍ଦା ରକ୍ତ ସେହି ରକ୍ତ ପାଖରେ ଥମକିଯାଏ କାନ୍ଥ ଦେହରେ ସ୍ପଷ୍ଟ ଦୁଇ ଧର ରକ୍ତର ସ୍ରାବ ବୋହି ଆସିଛି ଏହି ରକ୍ତଥାର ଉତ୍ପତ୍ତି ସ୍ଥଳ ଗୋଟିଏ ବଡ଼ ଦର୍ପଣର ମଧ୍ୟସ୍ଥଳ କଥାଟି କିଛି ବୁଝିପାରେନି ବିଚାର ମନ ତା କିନ୍ତୁ ଛଟପଟେଇ ଉଠେ ଶୁଆଟା ପାଇଁ ଆହା ବିଚାରି କେତେ କଷ୍ଟ ପାଇଛି ପରଦିନ ଓରପାତି ବସି ରହେ ସାରିବୋଉ ଶୁଆ ଆସେ ତାର କଳବକଳରେ ଛଟପଟର କରେ ସାରି ସାରି ବୋଉ ଗୋପନରେ ଲକ୍ଷ୍ୟ କରେ ଶୁଆକୁ ଶୁଆଟି ଉଡ଼ିଆସି ଦର୍ପଣ ଟଙ୍ଗା ହୋଇଥିବା କଣ୍ଟା ଉପରେ ବସେ ଦର୍ପଣକୁ ଅନଏ ଅନୁ ଝୁମ୍ପି ଚାଲେ ଦର୍ପଣ ଠକ୍ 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 ଏହି ଝୁମ୍ପିବାଟା କ୍ରମଶଃ ତୀବ୍ରତର ହୁଏ ସାରି ବୋଉ ଜୀବ କାମୁଡ଼ି ପକାଏ ଶୁଆ ଯେମିତି ଯୁଦ୍ଧ କରୁଛି କ୍ରମେ କଣ୍ଟା ଉପରୁ ଉଡ଼ିଆସି ପୁଣି ତୀବ୍ର ବେଗରେ ଫେରି ନିଜ ଥଣ୍ଟ ଓ ପକ୍ଷରେ ଆକ୍ରମଣ କରୁଛି ଦର୍ପଣକୁ ସେ ଏତେ ଜୋରରେ ଆସି ଦର୍ପଣ ଉପରେ ପଡ଼ୁଛି ଯେ ନିଜ ଭାର ସମ୍ଭାଳି ନ ପାରି ଖସି ପଡ଼ୁଛି ତଳେ ଫୁଣି ଉଡ଼ିଯାଉଛି ଓ ଯଥେଷ୍ଟ ବେଗରେ ଦର୍ପଣ ଉପରେ ଆସି ପଡ଼ୁଛି ସାରି ବୋଉ ଆଉ ସହିପାରିଲାନି ବାହାରି ଆସେ ବୈଠକ ଘରକୁ ତାକୁ ଦେଖି ଶୁଆଟା ବାହାରକୁ ଉଡ଼ିଯାଏ ସତ ମାତ୍ର ଦୂରକୁ ଯାଏନି ଅପେକ୍ଷା କରେ ପୁଣି ଆକ୍ରମଣ କରିବାକୁ ସାରି ବୋଉ ଦେଖେ ଘର ସାରା ଉଡ଼ି ବୁଲୁଛି ଖଣ୍ଡିଆ ଟିକି ଟିକି ପର ଦର୍ପଣ ଦେହରେ କଞ୍ଚା ରକ୍ତର ଦୁଇ ତିନୋଟି ବୁନ୍ଦା ଶୁଆତିର ଥଣ୍ଟ ଖଣ୍ଡିଆ ହୋଇଯାଇଛି ନିଶ୍ଚୟ সারিব দর্পণ পাখু যা কিছু সময় দর্পণ অনাই ঠিয়া হয়ে রয়ে নিজ মুহটা দর্পণের দেখি ঘটনাটা পুরা বুঝি যায় সে ও হো কথা তাহলে এইটি ফি না হাসি দিয়ে সার বো দর্পণের নিজের প্রত দেখি শুয়টি তাহলে এমি বৌলা হোচে ভাবু যে এটি এই ঘরে আউ গোটি শুয় তাকু বলে তা ତା ପ୍ରେମରେ ଭାଗ ବସାଇବାକୁ ଜଣେ ପ୍ରତିପକ୍ଷ ବିଦ୍ୟମାନ କଥାଟିକୁ ଯେବେ ଭାବେ ସାରି ବୋହୂ ସତେ ହସେ ହସୁ ହସୁ ସେ ସେଇଠି ବସିପଡ଼େ ସ୍ତ୍ରୀର ଏମିତି ବାଳଚତା ଦେଖି ସାରି ବାପା ଘର ଭିତରକୁ ପଶିଆସନ୍ତି ହସି ହସି ଫାଟି ପଡ଼ୁଥିବା ସ୍ତ୍ରୀକୁ ଧରି ପକାନ୍ତି ଏବଂ ପଚାରି ଦିଅନ୍ତି ଏଇ କ'ଣ ହେଲା ଏମିତି କାହିଁ ହେଉଛ ସାରି ବୋହୂ ଚମକି ଉଠେ

দর্পণর চারি কান্টাকু বাড়ি বাড়ি ওপাড়ি আনে ও দর্পণটি সেটু কাড়ি অমার ঘরে রকিদি বহুত রক্ত বুহ হয়ে বিচারা সারি বো মনে দয়া আসে সে ওলাইবা সদর বৈঠক আনবা চেষ্টা করে অন্তত সেই শুয়টি আসলে বেড়ে নেই আসলে ভালো হব ধরি নেই হব বুদ্ধিটা চাৰি বো কু ভিত অধিক সচল আৰু সক্ৰিয় হৈ উঠে অথচ যেমিতি কিছু সুবিধা হৈ পাৰে নাই চাৰি বহু বহুত চেষ্টা কৰে শু উড়ি আছে ওলাই পাওঁ জনে পঞ্জুৰী ভিতৰত অন্য় পঞ্জুৰি বাৰে চাৰি বো ছপি ছপি পঞ্জুৰী পাখক যায় কিন্তু পঞ্জুৰী পাখেৰে পহা পূৰ্ব কিনা শু উায়ে ঝৰকা ৰেলিং উপৰক বেশ চারি ছোর পুলিশ খেলাটা চালে শুয়টি ভারি সিঁড়ি জমা ধরা দিয়ে না সারি বো বিভিন্ন ফিকর করে বাহে পাচিলা কদলী মুগ গহম থুয়ে লোভ দেখায় শুয় মধ্য খেপে দুই খেপে আধার নিয়ে মাত্র পাখক গলা মাত্রে যায় উপরক সারি বো জাল বিছাইয়া কথা মনে পাঞ্চে କିନ୍ତୁ ହଠାତ୍ କେମିତି ସେ ଅସୁସ୍ଥ ହୋଇପଡ଼େ ସାରି ବାପା ବ୍ୟସ୍ତ ହୋଇପଡ଼ନ୍ତି ପାଖ ଗାଁ ଡାକ୍ତରଖାନାରୁ ଡାକ୍ତର ଦେଖି ଔଷଧ ଖିଆ ଚାଲେ ଫଳ କିନ୍ତୁ ବିଶେଷ କିଛି ହୁଏନି ଦୁର୍ବଳତା କଟେ ନାହିଁ ଆଗ ଅପେକ୍ଷା ଅଧିକ ଥକାଳିଆ ଦିଶେ ମୁହଁ ଡାକ୍ତର କହନ୍ତି ଝିଅକୁ କୁହନ୍ତୁ ଆସି ନେଇଯିବ ବଡ଼ ସହରରେ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ବେଶୀ ପ୍ରକୃତ ରୋଗଟା କ'ଣ ଧରାପଡ଼ିବ କାରଣ ମୋତେ କାହିଁକି କିଛି ଭଲ ଲାଗୁନି ଦିଲ୍ଲୀରେ ରହିବା ପରେ ପ୍ରାୟ ବର୍ଷରେ ଭଲରେ ଭଲରେ କଟିଥିଲା ମାତ୍ର କ'ଣ ହେଲା ଆଉ ଫୋନ୍ ଲାଗିଲାନି ଫୋନ୍ ଲଗାଇଲେ ଯାନ୍ତ୍ରିକ ସ୍ୱରଟି ଭାସି ଆସିଲା ଇଏ ନମ୍ବର ମହଜୁଦ ନାଇଁ ସେମାନଙ୍କ ବସା ଠିକଣାଟା ହିଁ ପାଖରେ ଅଛି ଅନେକ ଥର ଭାବିଛନ୍ତି ଗୋଟିଏ ଚିଠି ଲେଖିବେ ଲେଖିପାରି ନାହାନ୍ତି आज सारी बोर अवस्था देखी से छानिया बस ले चिठी माँ तोर य बुढ़ा पुओ को भूली गलि प्राय चिठीटा भी बहु बहुदिन तो ते देखी ना लेखिल पुओ पटेलेक् थे आनी न था आमे बुढ़ा बुढ़ी आखि पूरे देखी था चिठी लिखुची एठा डाक्तर परी তো বৌর দেহ ভালো যাওনি কেউ গোটা দূর রোগের সে পীড়িত বলে ডাক্তার সন্দেহ কারণ ঔষধ ভাল কটু করু এটি ভাল ভাবে পরীক্ষা নিরীক্ষা হোনি সুযোগ না শুনেছি দিল্লি বহু বড় ডাক্তার অনেক তোর পরিচয় থাক আসি তাকে নিয়ে যা অতত তে থাকিদেলে ও তা সাথে চারিপদ সুখ দুখ ହୋଇପାରିଲେ ସେ ଅଧା ଭଲ ହୋଇଯିବ ବୋଲି ମୁଁ ମନେ କରୁଛି ଚିଠି ପାଇ ସୁବିଧା କରି ଆସିବୁ ତୋର ଆସିବା ବାଟକୁ ଅନେଇ ରହିଲି ଇତି ତୋର ବାପା